ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଜି ଆପଣ ଜାଣିଥିବେ ରଥ, ସେଥିପାଇଁ ଆମ ରଥ ପୂଜା ଚାଲିଛି, ଠାକୁର ପୂଜା ଏବେ କରିଥିବେ। ଏବେ ଆମ ଜଗା ପୂଜା ଚାଲିଛି। ଭାଗବତ ଆମର କଟରେ ବସିଛନ୍ତି। ଏବେ ଆମ ରଥ ଟଣା ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଆମ ସେଇଠି ରଥ ଚାଲିଛି। ଏବେ ସବୁ ଯାଉଛୁ ଆମେ ରଥ ଟାଣି ଟାଣି। ଦେଖନ୍ତୁ ଆମ ଜଗା ପୁରା ବସିଛି ବହୁତ ସୁନ୍ଦର ଭାବେ। ରଥ ବି ବହୁତ ସୁନ୍ଦର ଭାବେ ସଜା ଯାଇଛି। ଆଗରେ ଆମର ବାଇକ୍ ଚାଲିଛି। এটা ଆମ ମାଇକ୍ ସେଟ୍ ଦେଖିପାରୁଥିବେ। ସମସ୍ତେ ନାଚୁଛନ୍ତି, ବହୁତ ସୁନ୍ଦର ଭାବେ ନାଚୁଛନ୍ତି। এই ରଥଟି ଆମ ଶଙ୍ଖ ରଥ। ଦେଖିପାରୁଥିବେ ଆମ ଶଙ୍ଖ ରଥଟି ବହୁତ ସୁନ୍ଦର ଭାବେ ସଜା ହେଇଛି। এই ବର୍ଷ ଆମ ରଥ ଟାଣିବା ପାଇଁ ବହୁତ ଲୋକ ଆସୁଛନ୍ତି। ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି। ଗୋଟେ ନାଚ ଚାଲିଛି, ପଛରେ ରଥ ଟଣା ଚାଲିଛି। ଏବେ ମୁଁ ଟିକେ ନାଚିଦେଲି। ଏ ବର୍ଷ ଆମ ରଥ ବି ବହୁତ ସୁନ୍ଦର ଭାବେ ସଜିଛି। ସମସ୍ତେ ଆସୁଛନ୍ତି ରଥ ଦେଖିବା ପାଇଁ। ଏବେ ମୋ ରଥ ଟାଣି ଟାଣି ଚାଲିଛି। ଆଗରେ ମାଇକ୍ ଚାଲିଛି, ପଛରେ ଆମ ରଥ ଚାଲିଛି। ଏବେ ସମସ୍ତେ ବହୁତ ସୁନ୍ଦର ଭାବେ ନାଚୁଛନ୍ତି। ମୋ ଭଣଜା ବି ନାଚୁଛି। ସମସ୍ତଙ୍କର ମନ ଖୁସି, ନାଚୁଛନ୍ତି ସମସ୍ତେ। ଆଜି ଆମର ଏଇ ଦୁଇଟି ସେଟ୍ ଭିତରେ କମ୍ପିଟିସନ୍ ହେବ। ବହୁତ ସୁନ୍ଦର ଭାବେ ବାନ୍ଧୁଛନ୍ତି ଦୁଇ ଜଣ ସାରା। ଏବେ ଆମ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖନ୍ତୁ ଆଉ କାହାର ମାଇକ୍ ସବୁଠାରୁ ଜୋର ବାଜୁଛି ବା ଭଲ ବାଜୁଛି କମେଣ୍ଟରେ ଜଣାଇବେ।
ଏବେ ଆମେ ମାଉସୀ ବାଡ଼ିରେ ପହଞ୍ଚିଯାଇଛୁ। ମାଉସୀ ବାଡ଼ି ମୋ ନାନୀ ଘରେ କରାହେଇଛି। ଏବେ ମୋ ନାନୀ ଠାକୁରକୁ ଭଲ ଭାବେ ବନ୍ଦେଇ ଦେଇ ଘର ଭିତରକୁ ନେଇଯାଉଛି। ଏବେ ଆମେ ଠାକୁରକୁ ଆଣି ତାଙ୍କ ଜାଗାରେ ରଖିଦେଲୁ। ଏବେ ଆମେ ଠାକୁରକୁ ଭଲ ଭାବେ ରଖିଦେଇ ସମସ୍ତେ ଜୁହାର ହେଇ ଘରକୁ ପଳେଇଲୁ। ଆଜି ବି ଏତିକି ରହିଲୁ। ଜୟ ଜଗନ୍ନାଥ।